କରିପାରୁନାହାନ୍ତି, କେତେ କଷ୍ଟ ପାଉଥିବେ କୁହନ୍ତୁ। ଦି ଖଣ୍ଡ ହାଡ଼ ମୋ ବାପାଙ୍କ ଚମଡ଼ା ବି ଶୁଖି ଯାଇଛି, ମାନେ କିଛି କରିପାରୁନାହାନ୍ତି। କି କଷ୍ଟ, ଏତେ କଷ୍ଟ ଭଗବାନ କ'ଣ ପାଇଁ ଦିଅନ୍ତି ମୁଁ ଜାଣିପାରୁ। ମାନେ ଆଜି ଅଛି ଜୀବନ କାଲି ନାହିଁ, କିନ୍ତୁ ସେଇ ଯେତିକ ଦିନ ଜୀବନ ଅଛି ସେମାନେ ଖାଇ ପିଇକି ତ ଟିକେ ଭଲରେ ରୁହନ୍ତୁ, କିନ୍ତୁ ଖାଇବା ପାଇଁ ବିଶ୍ୱାସ କରିବେନି ଭଗବାନଙ୍କର ଜୟ ଶ୍ରୀ ଜଗନ୍ନାଥ। ମୋ ପାଖରେ ପଇସା ନଥିଲା, କ'ଣ କହିବି, ବହୁତ କଷ୍ଟ ଲାଗୁଛି। ପଇସା ନଥିଲା, ଆଉ ବୁଝୁଛନ୍ତି ସାଙ୍ଗ, କେହି ନାହାନ୍ତି ମୋ ମା ବାପାର, ଜାଣିଛନ୍ତି। ଏତିକି କଷ୍ଟ ଲାଗୁଛି ଯେ କି ମୁଁ ମା ବାପାଙ୍କୁ ଦେଇ ବି ପାରୁନି କିଛି, ଜାଣିଛନ୍ତି ସାଙ୍ଗମାନେ, ଦେଇ ବି ପାରୁନି ମୁଁ। ମାନେ ଆଜି ହ୍ୟାଲୋ ହାଇ ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ଆଇ ହୋପ୍, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଉ ଜାଣିଥିବେ ତ, ମୁଁ ମୋ ଆଗ ଭିଡ଼ିଓରେ ଯେଉଁ ପକେଇଛି, ଜାଣିଥିବେ କେଉଁ ପରିସ୍ଥିତିରେ ମୁଁ। ଆଉ ମୋ ମା ବାପାଙ୍କୁ ସବୁବେଳେ ମୁଁ କୁହେ, ମୋ ମା ବାପାଙ୍କ ପାଇଁ ମୁଁ ସାହାଯ୍ୟ ମାଗେକି ମୋ ମା ବାପା, ମୁଁ ଯଦି କିଛି ଟଙ୍କା ଏଇଥିରୁ ବି ରୋଜଗାର କରିପାରିବି ତାହେଲେ ମୋ ମା ବାପାକୁ ଦେବି। ଆଉ ବୁଝୁଛନ୍ତି ସାଙ୍ଗ, କେହି ନାହାନ୍ତି ମୋ ମା ବାପାର, ଜାଣିଛନ୍ତି। ଏତିକି କଷ୍ଟ ଲାଗୁଛି ଯେ କି ମୁଁ ମା ବାପାଙ୍କୁ ଦେଇ ବି ପାରୁନି କିଛି, ଜାଣିଛନ୍ତି ସାଙ୍ଗମାନେ, ଦେଇ ବି ପାରୁନି ମୁଁ। ମାନେ ଆଜି କୁ ହେଲା କେତେ ଦିନ ହବନି, ମାନେ ମୋ ବାପା ପାରୁନାହାନ୍ତି। ସେ ମାନେ କେତେ କଷ୍ଟରେ ସେ କାମ କରିକି, ଜାଣିଥିବେ, ଯାହାର କ'ଣ କହିବି, ମାନେ ବଳ ନାହିଁ, ସେ ଆଉ କେହି ଦବାକୁ ନଥିବେ, ପେଟ ପାଇଁ ତ କିଛି କରିବାକୁ ପଡ଼େ। କିନ୍ତୁ ବହୁତ କଷ୍ଟରେ ସେ ଶାଳ ଯଦି କରୁଥିଲେ, ମୋ ବାପା ତାଙ୍କ ଗୋଡ଼ରେ ପୁରା ନିଆଁ ପଡ଼ିଯାଇଛି ଯଦି ସେ ଗୋଡ଼ ପୋଡ଼ିଯାଇଛି। ମାନେ ଭଲ କି ଚାଲି ପାରୁନାହାନ୍ତି, ଭଲ କି ସେ ରାତିରେ ଶୋଇପାରୁନାହାନ୍ତି। ଗରମ ତ ଯେଉଁ ହେଉଛି, ଏତେ ପଡ଼ୁଛି ସେ ଘା, ମାନେ ଆଉ ବସି ପାରୁନାହାନ୍ତି କି ଆଉ କିଛି କରିପାରୁନାହାନ୍ତି। ମାନେ ଭାବନ୍ତୁ, ମାନେ ମୁଁ ଯଦି ଦବା ଅବସ୍ଥାରେ ଥାଆନ୍ତି ତାହେଲେ ମୋ ବାପା କାହିଁକି ଏତେ କଷ୍ଟ କରନ୍ତେ, ମାନେ କାହିଁକି ଏଇ ବେମାର ଅବସ୍ଥାରେ କାହିଁକି ସେ ଏତେ ହଇରାଣ ହୁଅନ୍ତେ। ଭଗବାନ କ'ଣ ଏତେ ନିଷ୍ଠୁର, ସେ ମୁଁ ଭାବିପାରୁନି। ମାନେ ଭଗବାନ କ'ଣ ସତରେ ଏତେ ଦୁଃଖ ଦେଖି ସହିପାରନ୍ତି। ମାନେ ସେମାନେ ଯଦି କିଛି କରିଥିବେ ପାପ, ତାହେଲେ ଏତେ କଷ୍ଟ ପାଉଛନ୍ତି। କିନ୍ତୁ ମୁଁ ମୋ ମା ବାପାକୁ ସାହାଯ୍ୟ କରିବା ପାଇଁ ଆପଣମାନଙ୍କ ପାଖରେ ହାତ ପତଉଛି, ତ ଆପଣମାନେ ବି ବିଶ୍ୱାସ କରୁନାହାନ୍ତି। ମୋ ମା ବାପା ଭାବୁଛନ୍ତି ଆମର ଧନୀ ଘର, କିନ୍ତୁ ମୋ ଶ୍ୱଶୁର ଘର କଥା କହୁନି, ମୋ ବାପ ଘର କଥା କହୁଛି। କ'ଣ ସାଙ୍ଗମାନେ ଭାବୁଛନ୍ତି, ତମେ ସାହାଯ୍ୟ କରିଦେଲେ ଟିକେ, ହଁ ସେ ଧନୀ ହେଇଯିବ, କିଛି ନୁହଁ। ମୁଠେ ଦିପଟ ରୁଟି ଖାଇବା ପାଇଁ, ହେଲା କି, ଦିପଟ ରୁଟି ଖାଇବା ପାଇଁ ମୁଁ ଆପଣମାନଙ୍କୁ ଗୁହାରି କରୁଛି, ମୁଁ ତାଙ୍କୁ ଟିକେ ଦେଇପାରିବି। ଆଉ ଏତେ କଷ୍ଟ ସେମାନେ ପୁଅକୁ ହରେଇକି ଯେଉଁ କଷ୍ଟରେ ଅଛନ୍ତି, ନା ସରକାର ପାଖରୁ ନ୍ୟାୟ ମିଳିଲା, ନା ଟଙ୍କାଟେ ପଇସା ମିଳିଲା, ଏତେ କଷ୍ଟରେ ଅଛନ୍ତି, ସେ ମୁଁ ଦୁଃଖ ଦେଖିପାରୁନି। ଆପଣମାନେ ଯଦି ମୋର ସବୁ କିଛି ସାହାଯ୍ୟ କରିପାରିବେନି, ଆପଣମାନେ ମୋର ସବୁ କିଛି ପରିବାର, ସବୁ କିଛି ଭଗବାନ, ତାହେଲେ କିଏ ବୁଝିପାରିବ। ତମେ ଯଦି ବୁଝିପାରିବନି ମୋ ଦୁଃଖ, କିଏ ବୁଝିପାରିବ କୁହନ୍ତୁ ସାଙ୍ଗମାନେ। ଆଜି ଅଛି ଜୀବନ କାଲି ନାହିଁ, କିନ୍ତୁ ସେଇ ଯେତିକ ଦିନ ଜୀବନ ଅଛି ସେମାନେ ଖାଇ ପିଇକି ତ ଟିକେ ଭଲରେ ରୁହନ୍ତୁ, କିନ୍ତୁ ଖାଇବା ପାଇଁ ବିଶ୍ୱାସ କରିବେନି ଭଗବାନଙ୍କର ଜୟ ଶ୍ରୀ ଜଗନ୍ନାଥ। ମୋ ପାଖରେ ପଇସା ନଥିଲା, କ'ଣ କହିବି, ବହୁତ କଷ୍ଟ ଲାଗୁଛି। ପଇସା ନଥିଲା, ଏଇ ଆଜି କେତେ 27 ତାରିଖ, ଆଜି 27 ତାରିଖ। ଆଉ ମା ଫୋନ୍ କରିକି କହୁଛନ୍ତି, ଝିଅ ବାପାର ରୁଟି ବି ସରିଗଲା, ଏଇନା ସନ୍ଧ୍ୟା ପାଇଁ ବି ନାହିଁ, ମୁଁ କ'ଣ କରିବି। ମୁଁ କହିଲି ମୋ ପାଖରେ ତ ପଇସା ନାହିଁ, 100 ଟଙ୍କା ଅଛି। ସେଇ 100 ଟଙ୍କା ପଠାଇ ଦେଇଛି, ଜାଣିଥିବେ, 100 ଟଙ୍କା। ଭାବନ୍ତୁ କେତେ କଷ୍ଟ ଲାଗୁଥିବ, ଝିଅ ଆଜି ବାପାର ଖାଇବା ପାଇଁ ନାହିଁ, କ'ଣ କରିବି, ନହେଲେ ଛଟପଟ ହେଇଯିବ ସେ ବାପା। ଭାବନ୍ତୁ, ପେସେଣ୍ଟ ସିଏ, କ'ଣ କରିବି। ଆପଣ ଟିକେ ବୁଝନ୍ତୁ, ମୋ ଦୁଃଖ ଟିକେ ଗୁଆରେ ଟିକେ ଶୁଣନ୍ତୁ ପ୍ରଭୁ। ମୁଁ ସେତିକିଟା ଡାକୁଛି ମୋ ମା ବାପାଙ୍କୁ ଟିକେ ସ୍ଥାୟୀରେ ରଖିବା ପାଇଁ। କିଛି ନୁହଁ, ମାନେ ଟିକେ ଭଲରେ ଦି ମୁଠା ଖାଇବା ପାଇଁ ଦେଇପାରିବି, ସେତିକିଟା ମୋର ଆପଣମାନଙ୍କୁ ରିକ୍ୱେଷ୍ଟ।
ମାନେ ମୁଣ୍ଡ ଖରାପ ହେଇଯାଉଛି ସାଙ୍ଗମାନେ, ମୁଣ୍ଡ ଖରାପ ହେଇଯାଉଛି। ମୁଁ ଆଉ କିଛି ଭାବି ବି ପାରୁନି। ଏତେ କଷ୍ଟ ଜୀବନରେ କ'ଣ ପାଇଁ ସାଙ୍ଗମାନେ, କ'ଣ ପାଇଁ କି ଭୁଲ କରିଥିଲେ ମୋ ମା ବାପା? ଏତେ କଷ୍ଟ ଛୁଆଟି ବଡ଼ ଭିକ ମାଗିକି ଭାଇ ଭଉଣୀକୁ ବଡ଼ କରିଥିଲେ, କିନ୍ତୁ ଆଜି ଏତେ କଷ୍ଟ ସେମାନେ। ମୋ ଭାଇ ସିନା ଚାଲିଗଲା, ସେ ଦେଖିପାରୁନି, କିନ୍ତୁ ମୁଁ ଦେଖିଲା ବେଳକୁ ମୋ ଛାତି ଫାଟି ଯାଉଛି, ଛାତି ପୁରା ଦିଖଣ୍ଡ ଚୂନା ଚୂନା ହେଇଯାଉଛି। ମୁଁ କ'ଣ କରିବି କୁହନ୍ତୁ? ଗୋଟେ ଝିଅ ସହିପାରେନି। ପୁଅ ହୁଏତ ଛାତିରେ ଦୁଃଖ ଚାପିଦେବ, କିନ୍ତୁ ଝିଅ ସେମିତି ହେଇପାରେ ନା। ମୁଁ କ'ଣ କରିବି କୁହନ୍ତୁ? କିଛି ନୁହଁ, ମୋତେ ଏତିକିଟା କୁହନ୍ତୁ ପ୍ରଭୁ, କୁହନ୍ତୁ ସାଙ୍ଗମାନେ, ଆପଣ ସାହାଯ୍ୟ କଲେ କ'ଣ ମୁଁ ବଡ଼ ମଣିଷ ହେଇଯିବି? କିଛି ନୁହଁ, ମୁଁ ସେତିକିଟା ଚାହେଁ। ମୋତେ ସେତେ ବି ଭଗବାନ ନ ବଡ଼ କରନ୍ତୁ କି ମୁଁ ଆଉ ଦିନକୁ ମୋ ୟୁଟ୍ୟୁବ୍ ଫ୍ୟାମିଲିକୁ ଭୁଲିଯିବି କି ଫେସବୁକ୍ ଫ୍ୟାମିଲିକୁ ଭୁଲିଯିବି, ସେମିତି ମୋତେ ନ କରନ୍ତୁ। ମୁଁ ଏତିକିଟା ଚାହୁଁଛି, ମୋତେ ଏତିକି କରନ୍ତୁ କି ମୋ ମା ବାପାକୁ ମୁଠେ ଖାଇବା ପାଇଁ ଦିଏ, ସେତିକି। ମୋତେ ଏତେ ବି ବଡ଼ ନ କରନ୍ତୁ, ମୁଁ ଚାହୁଁନାହିଁ ହେଲା। ଯଦି ଆପଣମାନେ ବି ସେତିକିଟା ଚାହୁଁଛନ୍ତି ମୋ ମା ବାପା ଟିକେ ଖାଇ ପିଇକି ସୁସ୍ଥ ରୁହନ୍ତୁ, କି ଭଲରେ ଟିକେ ରୁହନ୍ତୁ, ଘର ଭାଙ୍ଗିଗଲାଣି ସବୁ କିଛି, ମୁଠେ ଖାଇବା ପାଇଁ ପାଉନାହାନ୍ତି, ସେତିକିଟା ଯଦି ଦୟା କରନ୍ତି ତାହେଲେ ବହୁତ ଖୁସି ହୁଅନ୍ତି। ସେତିକିଟା ସାହାଯ୍ୟ କରନ୍ତୁ ହେ ପ୍ରଭୁ। ଜୟ ଶ୍ରୀ ଜଗନ୍ନାଥ। ଆଉ ସାଙ୍ଗମାନେ ରହୁଛି, ଆପଣମାନେ ଭଲ ରଖନ୍ତୁ ଆପଣମାନଙ୍କୁ ମା ବାପାମାନଙ୍କୁ। ଆଉ କ'ଣ କରିବି, ମା ବାପାର କେହି ନାହାନ୍ତି ମାନେ ମୁଁ ସବୁ କିଛି। ଆଉ ମୁଁ ବଞ୍ଚିଥିବା ଯାଏଁ ଭିକ ବି ମାଗିବି ତାଙ୍କ ପାଇଁ, ସବୁ କିଛି କରିବା ପାଇଁ ପ୍ରସ୍ତୁତ ଅଛି ପ୍ରଭୁ। ଯେଉଁ ପେଟ ଭୋକ ସହି ନ ପାରି ମୋ ବାପା ଯେଉଁ ଜିନିଷ କାମ କଲେ, ତାଙ୍କୁ ପାଦ ପୋଡ଼ି ଯାଇଛି, ଏବେ ସେ କିଛି କରିପାରୁନାହାନ୍ତି। କେତେ କଷ୍ଟ ପାଉଥିବେ କୁହନ୍ତୁ। ଦିଖଣ୍ଡ ହାଡ଼ ମୋ ବାପାଙ୍କ, ଚମଡ଼ା ବି ଶୁଖିଯାଇଛି, ମାନେ କିଛି କରିପାରୁନାହାନ୍ତି। କି କଷ୍ଟ, ଏତେ କଷ୍ଟ ଭଗବାନ କ'ଣ ପାଇଁ ଦିଅନ୍ତି ମୁଁ ଜାଣିପାରୁନି। ଏଇଠି ତ ନର୍କ ଯନ୍ତ୍ରଣା ସବୁ ଦେଉଛନ୍ତି, ଆଉ ସେପଟେ କିଏ ଦେଖି କ'ଣ ଦେବେ ନ ଦେବେ ଛାଡ଼ନ୍ତୁ। ଏଇଠି କିନ୍ତୁ ବହୁତ କଷ୍ଟ ଦେଉଛନ୍ତି, ମାନେ ପୁଅକୁ ଛଡ଼େଇ ନେଲେ, ମାନେ କେହି ସାହାରା ନାହାନ୍ତି, ଫିର୍ ବି ଏତେ କଷ୍ଟ ଦେଉଛନ୍ତି ନା। ସାଙ୍ଗମାନେ ଭିଡ଼ିଓଟି ଲମ୍ବା ହେଇପାରେ, କିନ୍ତୁ ମୁଁ ସତ କହୁଛି ମୋ ମା ବାପା ବହୁତ କଷ୍ଟରେ ଅଛନ୍ତି। ମୋତେ ଟିକେ ସାହାଯ୍ୟ କରନ୍ତୁ। ଆପଣଙ୍କ ସାହାଯ୍ୟ ବିନା ମୁଁ କିଛି ନୁହଁ। ଆଉ ମୁଁ ଟଙ୍କା ପଇସା ମାଗୁନି, ମୋତେ ଏଇ ଚ୍ୟାନେଲ୍ଟା ଗ୍ରୋ କରିବାରେ ମୋତେ ସାହାଯ୍ୟ କରନ୍ତୁ। ମୁଁ ଏତିକିଟା ହିଁ ଅନୁରୋଧ କରୁଛି। ରହୁଛି, ଜୟ ଶ୍ରୀ ଜଗନ୍ନାଥ। ଆଉ ଗୋଟେ ବ୍ଲଗ୍ରେ ଦେଖା ହେବି, କାରଣ ମୁଁ ତ ଡେଲି ବ୍ଲଗ୍ ସର୍ଟସ୍ କିଛି ନା କିଛି ବନେଇ ଚାଲିଛି। ବାସ୍ ଆପଣଙ୍କ ହାତ ସାହାଯ୍ୟ କରନ୍ତୁ, ଆପଣଙ୍କର ଭଲ ପାଇବା ଦେଖାନ୍ତୁ ମୋ ଚ୍ୟାନେଲ୍ ପ୍ରତି, ମୋ ମା ବାପା ପ୍ରତି। ଏତିକି କହି ରହୁଛି, ଜୟ ଶ୍ରୀ ଜଗନ୍ନାଥ।